ଭଦ୍ରକ ରେଳ ଷ୍ଟେସନରୁ ଗୁରୁତର ଅବସ୍ଥାରେ ଯୁବକ ଉଦ୍ଧାର। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଲା ରେଳବାଇ ପୁଲିସ। ଯୁବକଙ୍କୁ ମାଡ଼ ହୋଇଥିବା ସନ୍ଦେହ। ଯୁବକଙ୍କ ନାମ ରୂପକ ରାଉତ, ଘର ଭଦ୍ରକ ବ୍ଲକ ଅଧୀନ ବନ୍ଧଗା ପଞ୍ଚାୟତରେ। ସୂଚନାଯୋଗ୍ୟ, ଗତକାଲି ରାତିରେ ଭଦ୍ରକ ରେଳ ଷ୍ଟେସନ ଏକ ନମ୍ବର ପ୍ଲାଟଫର୍ମରେ ଜଣେ ଯୁବକକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି ଏବଂ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପରେ ଅବସ୍ଥା ଅଧିକ ଗୁରୁତର ହେବାରୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। ଭଦ୍ରକ ବ୍ଲକ ଅଧୀନ ବନ୍ଧଗା ପଞ୍ଚାୟତର ରୂପକ ରାଉତ ଯାଜପୁରରେ ଠିକା ସଂସ୍ଥାରେ କାର୍ଯ୍ୟ କରନ୍ତି। ପ୍ରତିଦିନ ଟ୍ରେନ୍ ଯୋଗେ ସକାଳୁ ଯାଆନ୍ତି, ରାତିରେ ଫେରନ୍ତି। ଗତକାଲି ରାତିରେ ଫେରିବା ସମୟରେ ସେ ଭଦ୍ରକ ରେଳ ଷ୍ଟେସନ ଏକ ନମ୍ବର ପ୍ଲାଟଫର୍ମରେ ମୁମୂର୍ଷ ଅବସ୍ଥାରେ ପଡିଥିବାର ଦେଖି ରେଳବାଇ ପୋଲିସକୁ ଖବର ଦେଇଥିଲେ। ରେଳବାଇ ପୋଲିସ ଯୁବକଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟପୂର୍ଣ୍ଣ ହେବାରୁ କଟକ ସ୍ଥାନାନ୍ତରିତ କରାଯାଇଛି। ରେଳବାଇ ପୋଲିସ ସୂଚନା ଅନୁଯାୟୀ 2-3 ଜଣ ଯୁବକ ଏକ ନମ୍ବର ପ୍ଲାଟଫର୍ମରେ ଗଣ୍ଡଗୋଳ ସହ ବାଡ଼ିଆପିଟା ଲାଗିଥିଲେ। ଏହି ସମୟରେ ରୂପକ ରାଉତ ରେଳ ଷ୍ଟେସନ ପଡିଥିବା ବେଳେ କେହି ଜଣେ ତାଙ୍କ ମୋବାଇଲରୁ ତାଙ୍କ ଭାଇଙ୍କୁ ମଧ୍ୟ ଖବର ଦେଇଥିଲେ। ଏହି ଘଟଣାର ରେଳବାଇ ପୋଲିସ ତଦନ୍ତ ଜାରି ରଖିଛି। ମୋ ନାଁ ଶଙ୍କରମଣି ସ୍ୱାଇଁ, ଆର୍ପିଏଫ୍ ଭଦ୍ରକ। ଡ୍ୟୁଟିରେ ଥିଲି, ପବ୍ଲିକ ଯାଇ କହିଲେ ଯେ କ'ଣ ଝଗଡ଼ା ଫଗଡ଼ା ହଉଥିଲେ, ଆଉ ଦୁଇ ଜଣ ତାକୁ ବାଡ଼େଇକି କ'ଣ ଚାଲିଗଲେ। ସେଠୁ ତା'ପରେ ଆମେ ଦୌଡ଼ାଦୌଡ଼ି ଆସିଲୁ, ସେଠି ଦେଖିଲା ବେଳକୁ ସେଇଟା ଆମର ଯେଉଁ ବୁକିଂ କାଉଣ୍ଟର ଜଷ୍ଟ ଭିତରକୁ ଯେଉଁଟା ଡେଡ୍ ପ୍ଲାଟଫର୍ମଟା ଯେଉଁଠି ଟ୍ରେନ୍ ଆସନ୍ତି ଏକ ନମ୍ବର ପ୍ଲାଟଫର୍ମ, ସେଇଠି ପଡ଼ିଥିଲା, ହେଙ୍କା ଟକୁଥିଲା। ଆମେ ଫଟାଫଟ ଆମ୍ବୁଲାନ୍ସକୁ ଫୋନ୍ କଲୁ, ତା'ପରେ ଷ୍ଟେସନ୍ ମାଷ୍ଟରକୁ କହିଲୁ, ସେ ଗୋଟେ ମ୍ୟାମ୍ ଦେଲା, ତା'ପରେ ଟିକେ ଅପେକ୍ଷା କଲା ପରେ ଆମ୍ବୁଲାନ୍ସ ପହଞ୍ଚିଲା, ଧରିକି ଆସିଲି। ନା କିଛି ପାଇଲିନି, ଏଇଠି ଯାହା ତାକୁ ସବୁ ସର୍ଚ୍ଚ କଲା ପରେ ଜଣାପଡ଼ୁଛି ସେ ଗୋଟେ କମ୍ପାନୀ ହେଉଛି କ'ଣ, ସେଇଟା ଟାଟା ପ୍ରୋଜେକ୍ଟର ଗୋଟେ କି ଭାମନ ଇଞ୍ଜିନିୟରିଂ, ସେ ତା ପାଖରୁ ଗୋଟେ କାର୍ଡ଼ଟା ମିଳୁଛି ଏଣ୍ଟ୍ରି ପାସ୍ଟା, ଆଉ ବାକି କିଛି ଜଣାପଡ଼ୁନି। ଦୀପକ ରାଉତ, ସେ ହେଉଛି ଯାଜପୁରରେ ଡ୍ୟୁଟି କରନ୍ତି ପ୍ଲାଣ୍ଟରେ, ଫେରିଲା ଟାଇମ୍ର ଆଉ ସେ କ'ଣ ହେଇଛି ଆମେ ଜାଣିନୁ, କିନ୍ତୁ ଗୋଟେ ନମ୍ବରକୁ କଲ୍ ଆସିଲା, କଲ୍ ସେ କଲ୍ ଉଠେଇଲା ପରେ ସେମାନେ ହେଉଛି କହିଲେ କି ଏଙ୍କର ଏମିତି ଅବସ୍ଥା କି କ'ଣ ହେଇଛି ଆମେ ସେଇଟା ପର୍ଟିକୁଲାର ଜାଣିନାହୁଁ। ତା'ପରେ ହେଉଛି ଆମେ ଭାବିନୁ କି ହସ୍ପିଟାଲ ଯିବା, ସେଠୁ ଆସିକି ଦେଖିଲା ବେଳକୁ ହସ୍ପିଟାଲରେ ଏଇଭଳିଆ ମୋତେ ଲାଗୁଛି କି ମାରିଛି କି ଠେଲି ଦେଇଛନ୍ତି, ଏଇଟା ଲାଗୁଛି। ଟ୍ରେନ୍ରେ ଆସୁଛନ୍ତି ଯାଜପୁର, ସେ ଯିବା ଆସିବା କରନ୍ତି ଟ୍ରେନ୍ରେ, ସେଇଟା 8 ସୁଦ୍ଧା ଆସିକି ସେ ପହଞ୍ଚିଯାଆନ୍ତି ଭଦ୍ରକର, ଆଉ ଭଦ୍ରକରୁ ସାଇକେଲିକି ଗାଡ଼ିର ଗାଁ ଲୋକ ଯାଆନ୍ତି, ସେଇଥିରେ ପଳାନ୍ତି ସେ। ତା'ପରେ ତୁମେ ଲେଟ୍ ହେଲା ଆମେ ସେଠୁ କଲ୍ କଲୁ, କଲ୍ ଆପ୍ କଲା ପରେ ଏଇଭଳିଆ ସିଚୁଏସନ୍। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ1 ଓଡ଼ିଶା।